ଜାଣିଛ ଯେ ଯଦି ଆମେ ଶିଖିବା ନାହିଁ ତେବେ ନିଗୁଢ଼ ବିଷୟ ପ୍ରତି କିପରି ଧ୍ୟାନ ଦେବା। ପ୍ରକୃତରେ ସେମାନେ ସେପରି କରିବେ ନାହିଁ। ଈଶ୍ୱର ଆମକୁ କ'ଣ କରିବା ପାଇଁ ଚାହାନ୍ତି ମୁଁ ଭାବେ ତୁମେ ସମସ୍ତେ ଜାଣିଛ। ଯଦି ତୁମେ ମୋ କାର୍ଯ୍ୟକ୍ରମ ଦେଖିବ ତେବେ, ଯଦିଓ ମୁଁ ବିଶ୍ୱାସ କରେ ଯେ ମୁଁ ବହୁତ ଉତ୍ସାହୀ, ଅନେକ ସମୟ ମୁଁ ଶିକ୍ଷାରେ ଦିଏ ଯେ ଈଶ୍ୱର ତୁମକୁ କେତେ ପ୍ରେମ କରନ୍ତି ଓ ତୁମ ଜୀବନ ପାଇଁ ସେ କେତେ ଉତ୍ତମ ଯୋଜନା ପ୍ରସ୍ତୁତ କରିଛନ୍ତି, ଖ୍ରୀଷ୍ଟଙ୍କଠାରେ ତୁମେ କିଏ ଅଟ। ଜୟସ୍ ମାନଙ୍କ ମିନିଷ୍ଟ୍ରିଜ୍ରେ ଆମେ ସବୁବେଳେ ମିଠା ଖାଦ୍ୟ ଦେଇପାରିବୁ ନାହିଁ, ଆମେ ଅଧିକ ମାଂସ ଓ ପରିବା ମଧ୍ୟ ଦେବୁ, ତାହା ତୁମକୁ ବଢ଼ିବାରେ ସାହାଯ୍ୟ କରିବ। ଈଶ୍ୱରଙ୍କଠାରେ ସବଳ ହୁଅ, ପାଳଙ୍ଗ ଶାଗ ଖାଇ ପପାଇଙ୍କ ଭଳି ହୁଅ। ଆମେନ୍। ଏବ୍ରି 12:11 ସମୟ ଅନୁଯାୟୀ ବିଶୃଙ୍ଖଳିତ ବିଷୟ ଆନନ୍ଦ ଆଣିନଥାଏ, କିନ୍ତୁ ଗୁରୁତର ଭଳି ଦେଖାଯାଏ ଓ କଷ୍ଟଦାୟକ ଭଳି ଲାଗେ। କିନ୍ତୁ ପରେ, ମାନେ କିଛି ସମୟ ପରେ, ପରବର୍ତ୍ତୀ ସମୟରେ ଯେଉଁମାନେ ଏଥିରେ ତାଲିମ ପ୍ରାପ୍ତ ଅଟନ୍ତି ସେମାନେ ଧାର୍ମିକତାର ଶାନ୍ତିର ଫଳ ପାଇବେ। ଫଳର ଅମଳ ଯାହା ଧାର୍ମିକତାକୁ ବହନ କରେ, ଈଶ୍ୱରଙ୍କ ଇଚ୍ଛା କାର୍ଯ୍ୟକାରୀ ହେବ, ତାର ଉଦ୍ଦେଶ୍ୟରେ ଭାବନା ଓ କାର୍ଯ୍ୟ ସଠିକ୍ ରୂପେ ଜୀବିତ ରହି ଫଳପ୍ରଦ ହେବ, ଈଶ୍ୱରଙ୍କ ସହିତ ଲାଗି ରହିବ ଓ ପରେ ପ୍ରକୃତରେ ସେ କହିବେ, ଉଠ, ସତେଜ ହୁଅ, ଶିଥିଳ ହୁଅ ନାହିଁ, ହାତ ଉଠାଅ, ବଳଶାଳୀ ହୁଅ, ଆଣ୍ଠୁକୁ ମିଶାଅ, ସେ ପ୍ରକାର ସେ କହିଲେ। ଯଦି କୌଣସି ବିଷୟରେ ଈଶ୍ୱର ତୁମ ସହିତ ଯୋଗାଯୋଗ କରନ୍ତି, ଯଦି ତୁମର କିଛି ଖେଳନା ସେ ନେଇଯାଆନ୍ତି, ଯଦି ତୁମର ସୁବିଧା ସୁଯୋଗ ପରିସ୍ଥିତି ମଧ୍ୟରୁ ସେ ତୁମକୁ ବାହାର କରିଦିଅନ୍ତି, ତୁମେ ଜୀବନରେ କିଛି କଷ୍ଟ ଅନୁଭବ କରୁଛ, ତୁମେ କୁହ ଯେ ଈଶ୍ୱର ତୁମ ସହିତ ଅଛନ୍ତି। କିଛି ବିଷୟ ଅଛି, ଅନେକ ସମୟ ପରି ହୁଏତ ତାହା ଚାଲିଯିବ, ତୁମେ ସେ ସମ୍ବାଦ ପାଇବାକୁ ଆରମ୍ଭ କରିବ ଯେ ପ୍ରକୃତରେ ମୁଁ ସେ ପ୍ରକାର ବ୍ୟବହାର କରେ ବୋଲି ଈଶ୍ୱର ଚାହାନ୍ତି ନାହିଁ। ମୁଣ୍ଡକୁ ସେ ପ୍ରକାର ଝୁଲାଇ ରଖିବା ପରିବର୍ତ୍ତେ, କାନ୍ଧକୁ ନତ କରିବା ପରିବର୍ତ୍ତେ, ସେସବୁକୁ ଅନୁଭବ କର, ସେସବୁ ବିଷୟକୁ ଅନୁଧ୍ୟାନ କର ଓ ତୁମେ ଆନନ୍ଦ କରିବା ଦରକାର। କାରଣ ଯଦିଓ ଶୃଙ୍ଖଳା ଭଲ ନ ଲାଗେ, ଯେବେ ଏହା ଚାଲିଥାଏ, ଏହା କେବଳ ଏକମାତ୍ର ବିଷୟ ଯାହାକି ତୁମ ଜୀବନରେ ବୃଦ୍ଧି ପାଇବ। ଆମେ କହିବା ଆମେ ଚାହୁଁ, କିନ୍ତୁ ଶୃଙ୍ଖଳା ବିନା ଆମେ କରିପାରିବା ନାହିଁ। ଠିକ୍ ଅଛି, ଯଦି ତୁମେ ଧୀର ଅଟ, ମୁଁ କରିବି। ତୁମମାନଙ୍କ ମଧ୍ୟରୁ କେତେ ଜଣ କହିବେ ଯେ ଈଶ୍ୱର ନିଶ୍ଚିତ ରୂପେ ତୁମ ସହିତ କିଛି କ୍ଷେତ୍ରରେ ଯୋଗାଯୋଗ କରୁଛନ୍ତି, ତୁମର କିଛି ବ୍ୟବହାର ବିଷୟରେ ତୁମେ ଜାଣ? ଏହା କଠିନ ଅଟେ, ନୁହେଁ କି? ଯଦି କୌଣସି ବିଷୟକୁ ତୁମେ ଦୀର୍ଘ ସମୟ ଧରି ରଖିବ, ଈଶ୍ୱର ସେ କ୍ଷେତ୍ରକୁ ସ୍ପର୍ଶ କରିବେ ନାହିଁ। ହଠାତ୍ ଅନେକ ସମୟରେ ସେ ଆମ ମଝିରେ ଥିବେ, ଆମେ ସେ ବିଷୟ କରୁ। ତୁମମାନଙ୍କ ମଧ୍ୟରୁ କେତେ ଜଣ ଖୁସି ଅଟ ଯେ କେବେ ଥରେ ମଧ୍ୟ ଈଶ୍ୱର ସମସ୍ତ ବିଷୟ ପାଇଁ ତୁମ ସହିତ ଯୋଗାଯୋଗ କରନ୍ତି ନାହିଁ? ତାହା ପ୍ରକୃତରେ କଠିନ ହୋଇପାରେ, ନୁହେଁ କି? ହଁ, ସେ ଶାନ୍ତିଦାୟକ ଫଳ କେତେ ମୂଲ୍ୟବାନ ଅଟେ। ଧାର୍ମିକତା, ସେ କହିଲେ ଯେ ଯଦି ଆମେ ଶୃଙ୍ଖଳା ମଧ୍ୟ ଦେଇଯିବା, ତେବେ ତାହା ଶସ୍ୟ ଅମଳ କରିବ, ଆମ ଜୀବନରେ ଧାର୍ମିକତାର ଫଳ ଆଣିଦେବ। ତୁମେ ଜାଣ, ମୁଁ ଭାବୁନାହିଁ ଯେ ସେଠାରେ କିଛି ଖରାପ ବିଷୟ ଅଛି। ସକାଳେ ଉଠିବା ବେଳେ ସେଠାରେ ଆମର ଜ୍ଞାନାନୁଯାୟୀ ସେଠାରେ କୌଣସି ଖରାପ ବିଷୟ ନଥିଲା, ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରିବା ଠାରୁ କିଛି ଖରାପ ନଥିଲା, ତଥାପି ସେଠାରେ ତୁମର ଈଶ୍ୱରଙ୍କ ମଧ୍ୟରେ କିଛି ଅଛି, ତାହା ସ୍ଥିର ହୋଇନାହିଁ, କିଛି ଭଲ ନାହିଁ, ସେଠାରେ କିଛି ନାହିଁ, ବହୁତ ଆଶ୍ଚର୍ଯ୍ୟଜନକ ବିଷୟ ଅଛି, କିଛି ସୁବିଧା ନାହିଁ। ସେ ସ୍ଥାନରେ ଈଶ୍ୱରଙ୍କ ଠାରେ ବଢ଼ିବା, ଯେଉଁଠାରେ ତୁମେ କହିପାରିବ, ମୁଁ କିଛି ଜାଣେ ନାହିଁ, ମୋ ଜୀବନରେ ତାହା ମୋର ଓ ଈଶ୍ୱରଙ୍କ ମଧ୍ୟରେ ଭୁଲ ଅଛି, ତା ଅର୍ଥ ସେଠାରେ ନାହିଁ, କିନ୍ତୁ ତୁମେ କିଛି ଜାଣିନାହ ସେ ବିଷୟରେ। ଈଶ୍ୱର ତୁମ ସହିତ ଯୋଗାଯୋଗ କରୁନାହାନ୍ତି, ସେ ବିଷୟରେ ଅବହେଳା କରୁଛ ଓ ଅମାନ୍ୟ କରୁଛ, ତେବେ ତୁମର ସେ ଶାନ୍ତି ରହିବ। ଶାନ୍ତି ସର୍ବଦା ଆନନ୍ଦ ଆଣେ, ଏହା ସେହି ଧାର୍ମିକତା ମଧ୍ୟ ଆଣିଥାଏ। ଦୋଷ ଓ ନିନ୍ଦା ବିନା ସେଠାରେ ଆଉ କୌଣସି ଖରାପ ବିଷୟ ନାହିଁ। ନିଜ ସହିତ ଜୀବନର ସେ ସମସ୍ତ ମନ୍ଦ ବିଷୟକୁ ଅନୁଭବ କର। ଦୋଷ ଓ ନିନ୍ଦା ବିନା ସେଠାରେ ଆଉ କୌଣସି ଖରାପ ବିଷୟ ନାହିଁ। ସେଥିପାଇଁ କେହି ଆମେନ୍ କହିବେ କି? ତାହା ଭୟଙ୍କର ଅନୁଭୂତି ଅଟେ ପ୍ରକୃତରେ। ତେଣୁ ଏହା ମୂଲ୍ୟବାନ ଅଟେ ନିଜକୁ ଶୃଙ୍ଖଳିତ କରିବା। ଶୃଙ୍ଖଳା ଓ ନିଜସ୍ୱ ଅଧୀନତା ବିଷୟରେ ଶିଖିବା ପ୍ରକୃତରେ ମୂଲ୍ୟବାନ ଅଟେ, କାରଣ କେବଳ ଏହି ଗୋଟିଏ ବିଷୟ ତୁମ ପାଇଁ ସେହି ଶାନ୍ତି ଧାର୍ମିକତାର ଫଳ ଆଣିଦେବ ପ୍ରକୃତରେ, ଯାହା ଆମେ ଚାହିଁଥାଉ। ଜଣେ ଫୁଟବଲ ଗୁରୁ, ମୁଁ ଭାବୁଛି ତାଙ୍କର ନାଁ ହେଉଛି ଭିନ୍ସ ଲୋମ୍ବାର୍ଡି, ସେ କହିଲେ ସେ ଯୁବାମାନଙ୍କୁ ଶିକ୍ଷା ଦେବେ କିପରି ନିଜକୁ ଶୃଙ୍ଖଳିତ ରଖିବେ। ତେବେ ସେମାନେ କଲେ, ଯାହା ଚାହିଁଲେ ତାହା କହିଲେ, କିନ୍ତୁ କେବେ ମଧ୍ୟ ପାଇଲେ ନାହିଁ। ତାହା ବ୍ୟତୀତ, ମୁଁ ନିଶ୍ଚିତ ଯେ ତୁମ ଜୀବନ ପାଇଁ ତୁମର ସ୍ୱପ୍ନ ଓ ଦର୍ଶନ ଅଛି, ତୁମର ଲକ୍ଷ୍ୟ ବି ଅଛି ଜୀବନରେ ସେ କ୍ଷେତ୍ରରେ ଯେଉଁଠାରେ ତୁମେ ନିଜକୁ ଭଲରେ ଗଢ଼ିବାକୁ ଚାହୁଁଛ, ହୁଏତ ଆର୍ଥିକ ଭାବରେ, ଶାରୀରିକ ଭାବରେ, ବ୍ୟବସାୟରେ, ସେବା କାର୍ଯ୍ୟରେ, ଯାହା ବି ହେଉନା କାହିଁକି, ଏହା ସେଠାରେ
ପାଇବା କଷ୍ଟକର ଅଟେ। ଉଚ୍ଚ ଉଚ୍ଚ ଶୃଙ୍ଖଳା ବିନା ଦେଖ, ମୁଁ ବିଶ୍ୱାସ କରେ ଆଜି ଅନେକ ଲୋକ ଚାହାନ୍ତି ମୁଁ ବିନା କାର୍ଯ୍ୟରେ ସାହସ ସଞ୍ଚୟ କରିବି। ବିନା କାର୍ଯ୍ୟରେ କାର୍ଯ୍ୟ, ଏହା ସେ ପ୍ରକାର ରୂପେ କାର୍ଯ୍ୟ କରିବ ନାହିଁ। ଆଜି ଅନେକ ଲୋକ ଅଛନ୍ତି, ଅନେକ ବଂଶଧର ଯିଏକି ସେ ଶତାବ୍ଦୀରେ ବଢ଼ି ନାହାନ୍ତି। ଆମେ ଯେବେ କଲୁ, ପ୍ରକୃତରେ ଅନେକ ସମୟ ଧରି ଲୋକମାନେ କଠିନ କାର୍ଯ୍ୟ କରିବାକୁ ଚାହିଁଲେ, ସେମାନେ ଉଠିବା ପୂର୍ବରୁ ସେମାନେ ଅନେକ ଛୁଟି ପାଇଲେ, ସେମାନେ ଅନେକ ଲାଭ ପାଇଲେ। ବର୍ତ୍ତମାନ ଲୋକମାନେ ସବୁବେଳେ ତୁମକୁ ପଚାରିବେ, ସମସ୍ତେ ନୁହନ୍ତି କିନ୍ତୁ ଅନେକ ଲୋକ ତୁମକୁ ପଚାରିବେ, ଅନେକ ଲୋକ ପଚାରିବେ। ସେମାନେ ଜାଣିବାକୁ ଚାହିଁବେ ସେ ସମସ୍ତ ଲାଭ ବିଷୟରେ। ସେମାନେ କିଛି ଜାଣିବା ପୂର୍ବରୁ ସେମାନେ ତାଙ୍କର ସବୁ ଲାଭ ବିଷୟରେ ଜାଣିବାକୁ ଚାହାନ୍ତି। ଦୁଃଖର ସହିତ ସେମାନେ ସମସ୍ତେ ସେ କାର୍ଯ୍ୟରେ ଖୁସି ନୁହନ୍ତି, କିନ୍ତୁ ସେମାନେ ନିଶ୍ଚିତ ଯେ ସେମାନେ ଲାଭ ପାଇବେ। ସେଠାରେ ପ୍ରକୃତ ଧରଣର ଉପାଧି ଅଛି ଆଜିର ଜଗତରେ, ଓ ଏହା ବହୁତ ବହୁତ ବିପଦର ବିଷୟ ଅଟେ। ଆମେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସମାନ ଭାବେ ତିଆରି ହୋଇଛୁ, କିନ୍ତୁ ସତରେ ବିଶ୍ୱସ୍ତତାର ସହିତ ଆମେ କୌଣସି ଉପାଧି ପାଇଁ ଯୋଗ୍ୟ ନୁହେଁ। ଆମ ସମସ୍ତଙ୍କର ସମାନ ସୁବିଧା ଓ ସୁଯୋଗ ଅଛି, କିନ୍ତୁ ମନୁଷ୍ୟ ରୂପେ ଆମେ ଦାୟୀ ନୁହୁଁ। ତେବେ ପାଇବା ପାଇଁ ଆଶା କରିପାରିବା ନାହିଁ। ଯେଉଁମାନେ ଦାୟିତ୍ୱବାନ ଅଟନ୍ତି ସେମାନଙ୍କର କ'ଣ ଅଛି? ସବୁଠାରୁ ବାଜ୍ୟ ବିଷୟ ହେଲା ଯେ ମୁଁ ଭାବେ ତାହା ଆଜି ଘଟୁଛି। ଯେଉଁ ଲୋକମାନେ କାମ କରିବାକୁ ଚାହାନ୍ତି ନୁହଁ, କିଛି କରିବାକୁ ଚାହାନ୍ତି ନାହିଁ, ମୁଁ କହିବିନି ଯେ ତାହା କାମ କରିବନି। ଅନେକ ଲୋକଙ୍କର ସାହାଯ୍ୟ ଦରକାର, ଆମେ ତାଙ୍କୁ ସାହାଯ୍ୟ କରିବା ଦରକାର। କିନ୍ତୁ ଯେଉଁ ଲୋକମାନେ କାମ କରିବାକୁ ଚାହାନ୍ତି ନାହିଁ, ଦାୟିତ୍ୱ ନେବାକୁ ଚାହାନ୍ତି ନାହିଁ, କାମ କରିବାକୁ ଚାହାନ୍ତି ନାହିଁ, ଯେଉଁମାନେ ନିଜ କାମ କରନ୍ତି ଓ ଅଧିକ ପରିଶ୍ରମ କରନ୍ତି, ସେମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ତାହା ପ୍ରକୃତରେ ସମାଜରେ ଅନେକ ବିଷୟ ପ୍ରତି ଆଗେଇ ଚାଲିଛି। ତା ସହିତ ଯେଉଁ ଲୋକମାନେ କଠିନ ପରିଶ୍ରମ କରୁଛନ୍ତି, ଏହା ତାଙ୍କର ଚିନ୍ତାଧାରାକୁ ନଷ୍ଟ କରିଦେଉଛି, କାମ କରିବାକୁ ଦିଏ ନାହିଁ। ଆମେ ପୁରସ୍କାର ପାଇବା କଠିନ ପରିଶ୍ରମ ପାଇଁ। ବର୍ତ୍ତମାନ ମୁଁ କେତେକ ବିଷୟ ସ୍ପଷ୍ଟ କରିଦେବାକୁ ଚାହେଁ ଆଗକୁ ବଢ଼ିବା ପୂର୍ବରୁ। ଯେବେ ମୁଁ କଠିନ ପରିଶ୍ରମ କରିବା ବିଷୟରେ କହିଲି, ମୁଁ ଶାରୀରିକ ପରିଶ୍ରମ ବିଷୟରେ କହିନାହିଁ। ଶାରୀରିକ ପରିଶ୍ରମ ଗୋଟିଏ ଯୋଜନା ସହିତ ଆସୁଅଛି ଯେ କିପରି ଆମେ କିଛି କରିବା, ଏବଂ ତାହା ଆମର ଶକ୍ତିରେ ଚାଲିଛି। ଈଶ୍ୱର ବାହାର କରିବେ ଓ କିଛି କରିବାକୁ ଚେଷ୍ଟା କରିବେ, ତାହା କେବଳ ଈଶ୍ୱର ହିଁ ଆମ ସହିତ କରିପାରିବେ। ମୁଁ ଦୁଇଟି ଉଦାହରଣ ଦେବି। ମୁଁ ମୋର ଚକକୁ ଗଡ଼ାଇ ଅନେକ ବର୍ଷ ମୁଁ ସ୍ୱାମୀଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲି, ଏହା କାମ କଲା ନାହିଁ। ମୋ ପିଲାମାନଙ୍କୁ ମଧ୍ୟ ବଦଳାଇବା ପାଇଁ ମୁଁ ବହୁତ ପ୍ରକାର ଚେଷ୍ଟା କଲି। ସେ ଦୁଇଟି ବିଶେଷ ବିଷୟ ଅଟେ। ପ୍ରଥମଟି ମୋର ବଡ଼ ପୁଅ ଅଟେ। ସେ ଓ ମୁଁ କେବେ ମିଶିପାରିଲୁ ନାହିଁ। ମୁଁ ସବୁବେଳେ କୁହେ ମୁଁ ତାକୁ ଭଲ ପାଏ କାରଣ ସେ ମୋ ପୁଅ, କିନ୍ତୁ ମୁଁ ତାକୁ ଭଲ ପାଏ ନାହିଁ। ବର୍ତ୍ତମାନ ସେ ମୋ ପାଇଁ କାମ କରେ, ତୁମେ ମୋ କଥା ଶୁଣି ହସିବ ଯଦି ଚାହିଁବ, କିନ୍ତୁ ତୁମମାନଙ୍କର ମଧ୍ୟ ପିଲାମାନେ ଅଛନ୍ତି ଯାହାକୁ ତୁମେ ଭଲ ପାଅ ନାହିଁ। ବର୍ତ୍ତମାନ ଆସ ବିଶ୍ୱସ୍ତ ହେବା। ଆନନ୍ଦର ବିଷୟ ହେଲା ଯେ ମୁଁ ଦେଖିଲି ସେ ବଢ଼ିବାକୁ ଲାଗିଛି ଓ ମୁଁ ଈଶ୍ୱରଙ୍କ ଠାରେ ବଢ଼ୁଛି। ମୁଁ ତାକୁ ଭଲ ନ ପାଇବାର କାରଣ ହେଲା ସେ ମୋ ଭଳି ଥିଲା। ତୁମେ ଦେଖ, ସତ କଥା ହେଲା ଯେ ସେ ଗୋଟିଏ ପ୍ରକାରର କ୍ରୋଧୀ ଥିଲେ, ମୁଁ ଗୋଟିଏ ପ୍ରକାରର କ୍ରୋଧୀ ଥିଲି, ତେଣୁ ସବୁ ସମୟରେ ଆମେ ଝଗଡ଼ା ହେଉଥିଲୁ। ମୁଁ ବୁଝିପାରୁନଥିଲି ତାର କ'ଣ ଭୁଲ ଥିଲା, ମୁଁ ବୁଝିପାରୁନଥିଲି। କିନ୍ତୁ ସମାନ ବିଷୟ ଯାହା ମୁଁ ଭାବିଲି ଯେ ତାଙ୍କର ଯାହା ଦୋଷ ଅଛି, ମୋର ମଧ୍ୟ ସେହି ଦୋଷ ଅଛି। ମୋ ସ୍ୱାମୀ ଓ ମୋ ପୁଅକୁ ବଦଳାଇବା ପରିବର୍ତ୍ତେ ମୋ ଝିଅ, ଯିଏକି ସେ ପ୍ରକାର ନଥିଲା, ମୁଁ ସେଭଳି ହେବାକୁ ଚାହୁଁଥିଲି। ଜାଣିଥିଲି ଈଶ୍ୱର ମୋ ସହିତ ଅଛନ୍ତି, ମୋ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଅନେକ ବର୍ଷ ମୁଁ ହତାଶ ମଧ୍ୟରେ ରହିଲି, ସମସ୍ତ ଉଦ୍ୟମ ନଷ୍ଟ ହେଲା ତାକୁ ଆବିଷ୍କାର କରିବା ପାଇଁ, ତାହା ଆଉ କାର୍ଯ୍ୟ କଲା ନାହିଁ। ଈଶ୍ୱର ମୋତେ ଚିହ୍ନିଥିଲେ, କିନ୍ତୁ ଏହା ମୋର କାମ ଥିଲା, ଏହା ମୋ ଶରୀରର କାମ ଥିଲା। ଯେବେ ଆମେ ଶରୀରରେ କାର୍ଯ୍ୟ କରୁ, କିଛି କରିବାକୁ ଚେଷ୍ଟା କରୁ ଯାହାକୁ କେବଳ ଈଶ୍ୱର ହିଁ କରିପାରିବେ, କେବଳ ଗୋଟିଏ ବିଷୟ ଅଛି ଆମେ ତାହାକୁ ଶେଷ କରିପାରିବା, ତାହା ହେଉଛି ହତାଶ ଭାବ, ଦାରୁଣ ଭାବେ ହତାଶ ଭାବ। କାରଣ ଆମେ ସର୍ବଦା ହତାଶ ହେଉ ଯେବେ ଆମେ କିଛି କରିବାକୁ ଚେଷ୍ଟା କରିଥାଉ, ଆମେ ଯାହା କରୁ ସେଥିରେ କିଛି ଯାଏ ଆସେ ନାହିଁ, ଏହା କାର୍ଯ୍ୟ କରିବ ନାହିଁ। ଆମେ ସମସ୍ତେ କହିବା କି ଆମେନ୍? ସେ ସମାନ ସମୟରେ ମୋର ଜଣେ ପଡ଼ୋଶୀ ଥିଲେ, ମୁଁ କାମ କରୁଥିଲି, ତେଣୁ ମୁଁ ଜଣେ ବ୍ୟସ୍ତ ମହିଳା ଥିଲି, ମୁଁ ଡେମ୍ଙ୍କ ପାଇଁ କାମ କରୁଥିଲି, ଦୁଇ ଜଣ ପିଲା ମୋର ଥିଲେ, ମୋର ପଡ଼ୋଶୀ। ମୁଁ ମୋ ନିଜକୁ ମଧ୍ୟ ବଦଳାଇବାକୁ ଚେଷ୍ଟା କରୁଥିଲି, ତାହା କାମ କଲା ନାହିଁ, କେବଳ ଈଶ୍ୱର ହିଁ ଆମକୁ ବଦଳାଇ ପାରିବେ। ଆମ କାମ ହେଲା ଅଧ୍ୟୟନ କରିବା, ଶାସ୍ତ୍ରାଂଶକୁ ଜାଣିବା, ପ୍ରାର୍ଥନା କରିବା, ଅପେକ୍ଷା କରିବା ଈଶ୍ୱରଙ୍କ ଠାରେ ଯେପରି ସେ ଆମ ମଧ୍ୟରେ କାର୍ଯ୍ୟ କରିବେ। ସେ ହିଁ କେବଳ କରିପାରିବେ।
ମୋର କାମ ଥିଲା ଲୋକଙ୍କ ପାଇଁ ପ୍ରାର୍ଥନା କରିବା। ସେମାନଙ୍କ ଜୀବନରେ ଝଡ଼ ମୁଁ ଦେଖିଛି, ସେଥିରେ ମୁଁ ଯତ୍ନପୂର୍ବକ ପ୍ରାର୍ଥନା କରୁଥିଲି। ହେ ପ୍ରଭୁ, ତୁମେ ଡ୍ୟାମ୍କୁ ବଦଳାଇବା ଦରକାର ଅନ୍ୟକୁ ବଦଳାଇବା ପୂର୍ବରୁ, କାରଣ ଅନ୍ୟମାନଙ୍କ ଠାରୁ ମୋର ଅଧିକ ସମସ୍ୟା ଅଛି। ଆମ ସମସ୍ତଙ୍କ ମଧ୍ୟରେ କାମ କର। ତୁମେ ବିଶ୍ୱାସ କରିବା ଦରକାର ଯେ ଏହା ହେବ ଏବଂ ମୋର ସେବା କାର୍ଯ୍ୟ ବୃଦ୍ଧି ପାଉ ବୋଲି ମୁଁ ଚେଷ୍ଟା କରୁଥିଲି। ମୁଁ ବଡ଼ ସେବା କାର୍ଯ୍ୟ ଚାହୁଁଥିଲି, କିନ୍ତୁ ମୋ ଜୀବନରେ ସେସବୁ ପ୍ରକାର ସମସ୍ୟା ଥିଲା। ଯଦିଓ ଯାହା କରିବା ପାଇଁ ମନୋନୀତ ହୋଇଥିଲି ଓ ମୁଁ ତାହା ସବୁ କରୁଥିଲି, ସେଥିରୁ ଅଳ୍ପ ମୁଁ କରୁଥିଲି, ଏହା ଘରୋଇ ବାଇବେଲ ଶିକ୍ଷା ଥିଲା। 5 ବର୍ଷ ଧରି ମୁଁ ତାହା କଲି। ତାପରେ ଗୋଟିଏ ମଣ୍ଡଳୀରେ ମୁଁ କାମ କଲି ଓ ମୁଁ ଶିକ୍ଷା ଦେଉଥିଲି। 100 ଜଣ ଲୋକ ଥିଲେ ଓ ମୁଁ ସେଠାରେ ଥିଲି। ବାଇବେଲ କଲେଜରେ ମଧ୍ୟ ଶିକ୍ଷା ଦେଲି, କିନ୍ତୁ ବର୍ତ୍ତମାନ ମୁଁ ଯାହା କରୁଛି ତାହା କରିବା ମୋର ଲକ୍ଷ୍ୟ ଥିଲା। ସେହି ବିଷୟ ଈଶ୍ୱର ମୋ ହୃଦୟ ମଧ୍ୟରେ ରଖିଥିଲେ, ବିଶେଷ ରୂପେ ଲୋକମାନଙ୍କୁ ସେ ବିଷୟରେ ଶିକ୍ଷା ଦେବା ପାଇଁ ସାରା ବିଶ୍ୱରେ। କାରଣ ବାକ୍ୟକୁ ମୁଁ ପ୍ରେମ କରେ, ମୁଁ ଦେଖିବାକୁ ଚାହେଁ ଲୋକମାନଙ୍କର ସେପରି ହେଉ ଯେପରି ଈଶ୍ୱର ସେମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ମୋର ସମସ୍ୟା ଥିଲା, ଅନେକ ଲୋକଙ୍କର ଉପହାର ସେମାନଙ୍କୁ ଅନ୍ୟ ଆଡ଼କୁ କଢ଼ାଇ ନଥିଲା ସେସବୁକୁ, କିନ୍ତୁ ସେଠାରେ ରଖିବା ପାଇଁ ସେମାନଙ୍କର ସାହସ ନଥିଲା, ସେମାନେ ସେଠାରେ ପାଇଲେ। ତେଣୁ ଆମେ ବ୍ୟସ୍ତ ହେବା ନାହିଁ, ଆମ ଜୀବନରେ ଈଶ୍ୱର ଯାହା କରିବାକୁ ଚାହାନ୍ତି ତାହା ତାଙ୍କୁ କରିବାକୁ ଦେବା। ଆମେ କ'ଣ କରିବା ଦରକାର ତାହା ଭୁଲିଯାଅ ଓ ତୁମେ ସମସ୍ତେ ତାହା ଜାଣ। ଈଶ୍ୱର ଜୀବନରେ କ'ଣ କରିବାକୁ ଚାହାନ୍ତି ତାହା ଭୁଲିଯାଅ, ସମସ୍ତେ ତାହା ଜାଣନ୍ତି। କୁହ, ପ୍ରଭୁ ମୋ ମଧ୍ୟରେ କାମ କର। ଗୋଟିଏ ଉପାୟରେ ହିଁ କେବଳ ଆମର ଚରିତ୍ର ବୃଦ୍ଧି ପାଇପାରିବ, କେବଳ ଶୃଙ୍ଖଳା ଓ ନିଜସ୍ୱ ଅଧୀନତା, ତାହା ଆମର ଦରକାର। ଈଶ୍ୱରଙ୍କର ଦୟା ଓ ଅନୁଗ୍ରହ ଦ୍ୱାରା ତାହା ହେବ। ଆମ ଜୀବନକୁ ଓ ବ୍ୟବହାରକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଗକୁ କଢ଼ାଇ ନେବା। ଏହା ଆଘାତ ଦେବ, ଏହା କଠିନ ଅଟେ। ତୁମେ ନିଜେ ମରିବ, ସେଠାରେ ଅନେକ ଶରୀର କୃଷ ବହନ କରିବ, କିନ୍ତୁ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଦେଇଛନ୍ତି ଶୃଙ୍ଖଳା ଓ ନିଜସ୍ୱ ଅଧୀନତାର ଆତ୍ମା। ଆମେ କହିପାରିବା ନାହିଁ ଯେ ଆମେ ନିଜର ଅଧୀନରେ ନାହୁଁ, କାରଣ ତାହା ବାଇବେଲ ଅନୁଯାୟୀ ସତ୍ୟ ନୁହେଁ। 2 ତିମଥି 1:7, ଈଶ୍ୱର ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତି, ପ୍ରେମ ଓ ସୁସ୍ଥ ମନ ଦେଇଛନ୍ତି। ବ୍ୟାଖ୍ୟାକାରୀ ବାଇବେଲ କୁହେ ଯେ ସୁସ୍ଥିର ମନ ସ୍ଥିରତାର ଆତ୍ମା ଅଟେ, ଶୃଙ୍ଖଳା ଓ ନିଜସ୍ୱ ଅଧୀନରେ ଥାଏ। ଏହା ଅର୍ଥ ଆମେ ଠିକ୍ ଭାବିପାରିବା, ଓ ଯଦି ଆମେ ଠିକ୍ ଭାବିପାରିବା ଆମେ ଠିକ୍ ବ୍ୟବହାର ଦେଖାଇବା, କାରଣ ଆମର ବ୍ୟବହାର ଆମର ଚିନ୍ତାଧାରାରୁ ଆସିଥାଏ। ଈଶ୍ୱର ଆମକୁ ତାହା ଦେଇଛନ୍ତି, କିନ୍ତୁ ଏହା ବିହନ ରୂପେ ଆମ ମଧ୍ୟକୁ ଆସେ। ନୂତନ ଜନ୍ମ ନେବା ସମୟରେ ଆତ୍ମିକ ରୂପେ ସେ ଏହାକୁ ଆମ ମଧ୍ୟରେ ରଖିଥାନ୍ତି। ଆଜି ତୁମେ ସମସ୍ତେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛ, ଜାଣିଛ କି ତୁମେ ଗୋଟିଏ ନୂତନ ସ୍ୱଭାବ ପାଇଛ। ବର୍ତ୍ତମାନ ତୁମେ ନିଜକୁ ଆଇନରେ ଦେଖ, ତୁମେ ଅଲଗା ଦେଖାଯାଉ ନାହଁ। ଦୀର୍ଘ ସମୟ ଧରି ତୁମେ ଅଲଗା ରୂପେ କାର୍ଯ୍ୟ କରିବ ନାହିଁ, କିନ୍ତୁ ମୁଁ କହିବି କ'ଣ ଘଟିବାକୁ ଯାଉଛି। ବର୍ତ୍ତମାନ ଅନେକ ବିଷୟ ଯାହା ତୁମେ କରୁଥିଲ ତାହା ଆଉ କରିବ ନାହିଁ। ବର୍ତ୍ତମାନ ତାହା କରିବାକୁ ତୁମେ ଚେଷ୍ଟା କରିବ, ସେମାନେ ତୁମକୁ ପାଗଳ କହିବେ ଓ ତୁମେ ଅସୁସ୍ଥ ହେଇଯିବ, ସବୁ ତୁମ ସହିତ ଖାପ ଖାଇବ ନାହିଁ ଯେପରି ଆଗରୁ ହଉଥିଲା। ଯଦି ତୁମେ ମୋ କଥା ଶୁଣିବ, ତୁମେ ଜାଣ ତୁମ ମା କ'ଣ କହିଥିଲେ ଯଦି ମାଙ୍କ କଥା ଶୁଣିବ। ତେଣୁ ଏଠାରେ ମୁଁ ଟିକେ ଆତ୍ମିକ ସ୍ୱାଧୀନତା ନେଉଛି, ଯଦି ତୁମେ ମାଙ୍କ କଥା ଶୁଣିବ, ମୁଁ ଦୀର୍ଘ ଦିନ ଧରି ବଞ୍ଚିଛି ଓ ସେ ମଧ୍ୟ ଦେଇ ଯାଇଛି, ମୁଁ ତୁମକୁ କହିପାରିବି ଏହା ଈଶ୍ୱରଙ୍କର ପଥ ହୋଇପାରେ, ତୁମେ ଖୁସି ହେବ ନାହିଁ। ତେଣୁ ଆଜି ରାତିରେ ତୁମେ ନିଜ ପାଇଁ ତାହା ସ୍ଥିର କର। ତୁମେ କେତେଥର ପାହାଡ଼ ଉପରକୁ ଯିବ ତାହା ଉପରେ ନିର୍ଭର କରେ, କିନ୍ତୁ ଏହା ହୁଏତ ଈଶ୍ୱରଙ୍କ ଇଚ୍ଛା ହୋଇପାରେ, ଏଥିରେ କୌଣସି ଦିଗ ନାହିଁ। ଯଦି ତୁମେ ଶାନ୍ତି ଓ ଆନନ୍ଦ ଚାହଁ, ତେବେ ତୁମେ ତୁମର ଆତ୍ମାର ବାହାରେ କିପରି ବଞ୍ଚିବ ତାହା ଶିଖ, ତୁମ ମୁଣ୍ଡର ବାହାରେ ନୁହେଁ। ଆଜି ରାତିରେ ଯେଉଁ ମୁହୂର୍ତ୍ତରେ ତୁମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବ, ଯେଉଁମାନେ ଟିଭିରେ ଦେଖୁଛ, ଯଦି ଆଜି ରାତିରେ ଖ୍ରୀଷ୍ଟଙ୍କୁ ତୁମ ହୃଦୟରେ ପଚାରିବ, ଯଦି ପାପକୁ ଅନୁତାପ କରି କହିବ, ପ୍ରଭୁ ମୁଁ ତୁମକୁ ପ୍ରେମ କରେ, ମୁଁ ତୁମଠାରେ ବିଶ୍ୱାସ କରେ, ଯିଶୁ ମୁଁ ବିଶ୍ୱାସ କରେ, ତୁମେ ମୋ ପାଇଁ ମରିଛ, ମୁଁ ତୁମକୁ ଉଦ୍ଧାରକର୍ତ୍ତା ରୂପେ ଚାହେଁ, ଯଦି ଆଜି ରାତିରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବ ଓ ପାପରୁ ଫେରି ଆସିବ, ତୁମେ ନୂତନ ସ୍ୱଭାବ ପାଇବ। ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ହୋଇଅଛି, ପୁରାତନ ବିଷୟ ଚାଲିଯାଇଛି, ସମସ୍ତ ବିଷୟ ନୂଆ ହୋଇଛି, କିନ୍ତୁ କେଉଁଠାରେ ତାହା ହେଲା? ଏହା ତୁମ ଆତ୍ମା ମଧ୍ୟରେ ହେଲା, ଏହା ଘଟିବ ନାହିଁ। ତୁମେ ହଠାତ୍ ଗୋଟିଏ ନୂଆ ମନ ପାଇବ ନାହିଁ, ତୁମର ଭାବନାରେ କିଛି ଭିନ୍ନତା ଆସିନପାରେ। ବର୍ତ୍ତମାନ ମଧ୍ୟ ତୁମର ଇଚ୍ଛା ବାଧାର କାରଣ ଅଟେ, କିନ୍ତୁ ତୁମେ ମଧ୍ୟ ଆତ୍ମାଙ୍କ ଫଳ ପାଇବ ଯେବେ ପବିତ୍ର ଆତ୍ମା ତୁମ ମଧ୍ୟରେ
ରହିବେ ଯାହାକି ପୁନର୍ଜନ୍ମରେ ହେବ। ତୁମେ ଆତ୍ମାଙ୍କର ସମସ୍ତ ଫଳ ପାଇବ, ପ୍ରେମ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ, ଉତ୍ତମତା, ଦୟା, ନମ୍ରତା, ସୁସ୍ଥିରତା, ନିଜସ୍ୱ ଅଧୀନତା। ଏହା ଆତ୍ମାଙ୍କର ଫଳ ଅଟେ। ଯଦି ତୁମେ ଜଣେ ବିଶ୍ୱାସୀ ଅଟ, ଏହା ତୁମ ମଧ୍ୟରେ ଅଛି। ତେଣୁ କେବେ ମଧ୍ୟ କୁହ ନାହିଁ, ମୁଁ ନିଜ ଅଧୀନରେ ନାହିଁ, ମୁଁ ଶୃଙ୍ଖଳିତ ବ୍ୟକ୍ତି ନୁହେଁ। ଏହା ତୁମ ମଧ୍ୟରେ ଅଛି। ବିହନ ରୂପରେ ତୁମେ ଯେ ରୂପେ ବିହନରେ ପାଣି ପକାଇବ, ସେ ମଧ୍ୟ ଦେଇ ବାକ୍ୟ ଯିବ। ବାକ୍ୟକୁ ବାକ୍ୟର ଜଳ କୁହାଯାଏ। ଏହାକୁ ବାକ୍ୟର ଜଳ କୁହାଯାଏ, କାରଣ ଆଜି ରାତିରେ ବାକ୍ୟ ଶୁଣିବା, କେବଳ ସେଠାରେ ବସିବା ଓ ଏହାକୁ ଗ୍ରହଣ କରିବା ବିଶ୍ୱାସ ଦ୍ୱାରା। ବିଶ୍ୱାସକୁ ମିଶାଅ ମୋ ବିଶ୍ୱାସ ସହିତ। ଆଜି ରାତିରେ ଯେପରି ଶିକ୍ଷା ଦିଆଯାଏ, ବିଶ୍ୱାସ କର ଯେ ସେ ବାକ୍ୟ ତୁମ ମଧ୍ୟରେ କାର୍ଯ୍ୟ କରୁଅଛି, ତୁମ ମଧ୍ୟରେ କିଛି ହେଉଛି। ଏହାଦ୍ୱାରା ତୁମେ ଅଧିକ ଚାହିଁବ ଈଶ୍ୱର ତୁମ ଜୀବନ ପାଇଁ କ'ଣ ରଖିଛନ୍ତି, ଯାହା ତୁମେ ନିଜେ ଚାହ। ତେଣୁ ତୁମେ ଯେତେ ଅଧିକ ଈଶ୍ୱରଙ୍କ ସହିତ ସମୟ କାଟିବ, ସେତେ ଅଧିକ ତୁମେ ପ୍ରାର୍ଥନା ଓ ଅଧ୍ୟୟନ କରିବ। ଯେତେ ଅଧିକ ତୁମେ ବାକ୍ୟ ପଢ଼ିବ, ଈଶ୍ୱରଙ୍କ ସହିତ ତୁମେ ମିଶିପାରିବ, ସେତେ ଅଧିକ ପବିତ୍ର ଆତ୍ମା ତୁମ ବ୍ୟବହାରକୁ ସଜାଡ଼ିବେ, ସେତେ ଅଧିକ ଉତ୍ତମ ଫଳକୁ ଆସୁଥିବାର ତୁମେ ଦେଖିବ। ଉତ୍ତମ ବିଷୟ କରିବା ଦ୍ୱାରା ତୁମେ ସେତେ ଅଧିକ ସଠିକ୍ ବିଷୟ କରିବ। ତେଣୁ ପରିଶେଷରେ ବାଇବେଲ କୁହେ ଯେ ଆମେ ଗଛ ଭଳି ବଢ଼ିବା, କେବଳ ଛୋଟ ବିହନ ନୁହେଁ, କିନ୍ତୁ ଧାର୍ମିକତାର ଗଛ, ଈଶ୍ୱରଙ୍କର ଗଛ। କାହିଁକି? ହୁଏତ ସେ ମହିମାନ୍ୱିତ ହେବେ। ମୁଁ ଦୁଷ୍ଟ ହେବାକୁ ଚାହେଁ ନାହିଁ, କିନ୍ତୁ ଅତୀତରେ ଆମ ମଧ୍ୟରୁ ଅନେକ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବାଠାରୁ ଅଧିକ ସମୟ ଶୈତାନକୁ ଦେଇଥାନ୍ତି। ଆମେ ମନକୁ ବ୍ୟବହାର କରିଥାଉ, ମୁଖକୁ ବ୍ୟବହାର କରିଥାଉ, ଆମର ଆଚରଣକୁ ବ୍ୟବହାର କରିଥାଉ, ଆମେ ଲୋକଙ୍କୁ ଭୁଲ ବାଟ ଦେଖାଇଥାଉ, ଆମେ ସ୍ୱାର୍ଥପର ଆତ୍ମକୈନ୍ଦ୍ରିକ ଅଟୁ, ଈଶ୍ୱର ସେଥିରୁ ଗୌରବ ପାଆନ୍ତି ନାହିଁ, ଆମେ ନିଜ ପାଇଁ ବଞ୍ଚୁଛୁ। କିନ୍ତୁ ଆମେ ବର୍ତ୍ତମାନ ସେଠାକୁ ଫେରିପାରିବା, ଈଶ୍ୱରଙ୍କୁ ଦେବା, ସେ ଯାହା ଚାହିଁବେ ତାହା କରିବା। ଆମ ଜୀବନରେ ଏହା ସହଜ ନୁହେଁ, ଏହା କୌତୂହଳର ବିଷୟ ନୁହେଁ, କିନ୍ତୁ ପରିଶେଷରେ ଏହାର ମୂଲ୍ୟ ଆସିବ। ଆମେ ଯାହା ଚାହୁଁଛୁ ତାହା ପାଇଯିବା ଦ୍ୱାରା ଈଶ୍ୱର ଆମକୁ ରକ୍ଷା କରିବେ ନାହିଁ। ମୁଁ କହିଲି ଆମେ ଯାହା ଚାହୁଁଛୁ ତାହା ଦ୍ୱାରା ଈଶ୍ୱର ଆମକୁ ରକ୍ଷା କରିବେ ନାହିଁ। ଆମେ ନୂତନ ବିଷୟ ପାଉ ବୋଲି ସେ ଚାହାନ୍ତି, ସେ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି, କିନ୍ତୁ ଆମେ ମନୋନୀତ ଅଟୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ରୂପାନ୍ତରିତ ହେଲୁ। ଆମର ଲକ୍ଷ୍ୟ ନୁହେଁ ଯେ ଆମେ କେବଳ ଧନୀ ହେବା, ପୃଥିବୀରେ ପୃଥିବୀ ପୃଷ୍ଠରେ ସବୁଠୁ ବଡ଼ ସେବା କାର୍ଯ୍ୟ କରିବା, ଯାହା ଚାହିଁବା ପାଇବା, କମ୍ପାନୀର ସଭାପତି ହେବା। ଆମର ଲକ୍ଷ୍ୟ, ଆମର ସତ୍ୟ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ରୂପରେ ଆମକୁ ପ୍ରସ୍ତୁତ କଲେ, ଯେପରି ଯୀଶୁ ଆସିଲେ ଓ ଆମକୁ ଦେଖାଇଲେ ଯେ ପିତା କିପରି ଅଟନ୍ତି। ଯୀଶୁ ଆସିଲେ ଆମକୁ ଦେଖାଇଲେ ଯେ ପିତା କିପରି ଅଟନ୍ତି। ସେ କହିଲେ, ଯଦି ତୁମେ ମୋତେ ଦେଖିଛ, ତୁମେ ପିତାଙ୍କୁ ଦେଖିଛ, ମୁଁ ପିତାଙ୍କୁ ପରିପ୍ରକାଶ କରିବା ପାଇଁ ଆସିଛି। ବର୍ତ୍ତମାନ ସେ ସ୍ୱର୍ଗକୁ ଗଲେ, ସେ ଆମକୁ ଛାଡ଼ିଗଲେ କାମ କରିବା ପାଇଁ, ତାହା କରିବା ପାଇଁ ସେ ଆସିଥିଲେ। ସେ ହିଁ ଜଣେ ବ୍ୟକ୍ତି ଯିଏକି ଗୋଟେ ସ୍ଥାନରେ ଗୋଟିଏ ସମୟରେ ରହିପାରିବେ। ସେ କହିଲେ, ଯଦି ମୁଁ ଚାଲିଯାଏ, ମୁଁ ଯାହା କରିଛି ତୁମେ କେବଳ ତାହା କରିବ ନାହିଁ, କିନ୍ତୁ ତାଠାରୁ ଅଧିକ ମହାନ କାର୍ଯ୍ୟ ତୁମେ କରିବ। କାହିଁକି? କାରଣ ଆମ୍ଭମାନଙ୍କ ମଧ୍ୟରେ ଅନେକ ଅଛନ୍ତି। ଆଜିର ଜଗତରେ କ'ଣ ହେଉଛି? ଯଦି ପ୍ରତ୍ୟେକ ଜଣ ନିଜକୁ ଖ୍ରୀଷ୍ଟିଆନ କହିବେ, ତେବେ ପ୍ରକୃତରେ ଆଜି କ'ଣ ଆମେ ଈଶ୍ୱରଙ୍କୁ ପରିପ୍ରକାଶ କରୁଛୁ କି? ଆମେ କ'ଣ ଭାବିବା ଜଗତରେ କିଛି ଘଟୁଛି କି? ଜଗତରେ ଆମର ସମସ୍ୟା ନାହିଁ, ଯାହାକି ଆଜି ଆମର ଅଛି। ଏହା ତୁମେ କାର୍ରେ ଷ୍ଟିକର୍ ଲଗାଇବା ଠାରୁ ଅଧିକ ଅଟେ। ତୁମ ବେକରେ କୃଷକୁ ଝୁଲାଇ ରଖିଥାଅ ଓ ମାସରେ ଅନେକ ଥର ଚର୍ଚ୍ଚକୁ ଯାଇଥାଅ। ଏହା ବ୍ୟବସାୟକୁ କମାଇବା ବିଷୟ ଅଟେ। କୁହ, ଠିକ୍ ଅଛି ପ୍ରଭୁ, ମଣ୍ଡଳୀକୁ ଯାଇ ମୁଁ ଥକି ଯାଇଛି। ଯଦି ନିଜକୁ ମୁଁ ଜଣେ ଖ୍ରୀଷ୍ଟିଆନ କହିବି, ତେବେ ପ୍ରକୃତ କାର୍ଯ୍ୟ ମୁଁ କରିବି, ମୁଁ ପ୍ରସ୍ତୁତ ଅଟେ। ଶୃଙ୍ଖଳା ଓ ନିଜ ସ୍ୱାଧୀନତା ବିଷୟରେ ଶୁଣିବା ପାଇଁ, ସବୁକିଛି ମୁଁ ଶୁଣିବା ପାଇଁ ଦରକାର, ଯୀଶୁଙ୍କ ରୂପରେ ରୂପାନ୍ତରିତ ହେବା ପାଇଁ, ତାହା ତୁମର ଲକ୍ଷ୍ୟ ସ୍ଥଳ ଅଟେ। ଖ୍ରୀଷ୍ଟଙ୍କ ପରି ହେବା, ତାହା ମୋର ଲକ୍ଷ୍ୟ ଅଟେ, ଖ୍ରୀଷ୍ଟଙ୍କ ପରି ହେବି। ବର୍ତ୍ତମାନ ଶୃଙ୍ଖଳା ବିଷୟରେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଅନେକ ଥର ମୁଁ ଏହା କହିବାକୁ ଚାହିଁଛି ଏହି ସପ୍ତାହରେ। ଇଚ୍ଛା ଶକ୍ତି ଠାରୁ ଶୃଙ୍ଖଳା ଅଧିକ ଅଟେ। କେବଳ ଏଠାରେ ରହି ଏହା କହିବା ଯଥେଷ୍ଟ ନୁହେଁ, ଏତିକି ଥାଉ, ଈଶ୍ୱର ଆଶୀର୍ବାଦ କରନ୍ତୁ, ମୋ ଜୀବନକୁ ମୁଁ ସଜେଇ ଦେବି, କରଜରୁ ମୁକ୍ତ ହେବି, ଓଜନ କମେଇ ଦେବି, କରଜରୁ ମୁକ୍ତ ହେବି, ଘରକୁ ସଫା ରଖିବି, ଦିନକୁ ବାଇବେଲର 3 ଅଧ୍ୟାୟ ପଢ଼ିବି, 2 ଘଣ୍ଟା ପ୍ରାର୍ଥନା କରିବି,
ଏସବୁ କରିବି। ହାଲେଲୁୟା, ଏତିକି ଥାଉ। ସେ ମହିଳା ଜଣକ ମୋତେ କଢ଼ାଇ ନେଲେ, ମୁଁ ତୁମକୁ କହିବି, ମୁଁ ଶୃଙ୍ଖଳିତ ନିଜ ସ୍ୱାଧୀନରେ ରହିବି। ଠିକ୍ ସେହିପରି ରୂପେ ମୁଁ ସମ୍ବାଦକୁ ଗ୍ରହଣ କରୁଥିଲି, କାରଣ ମୋର ସୁନ୍ଦର ଦୃଢ଼ ଇଚ୍ଛା ଶକ୍ତି ଥିଲା। କିନ୍ତୁ ସତ କଥା ହେଲା, ଈଶ୍ୱର ଯଦିଓ ଆମର ଇଚ୍ଛାକୁ ସେଥିରେ ମିଶାଇଲେ ନାହିଁ, ସେ କହନ୍ତି ମୁଁ ତୁମ ସମ୍ମୁଖରେ ଜୀବନ ଓ ମୃତ୍ୟୁ ରଖୁଅଛି, ଜୀବନକୁ ବାଛ। ସେଠାରେ କିଛି ବିଷୟ ମୁଁ ଶିଖୁଛି ଅଧିକ ଅଧିକ ପ୍ରତ୍ୟେକ ଦିନ ଜୀବନରେ ଶିଖୁଛି। ଅନେକ ବର୍ଷ ଧରି ମୁଁ ଏହା ଜାଣିଛି, କିନ୍ତୁ ଈଶ୍ୱର ମୋତେ ଏଥିରୁ ବାହାର କରୁନାହାନ୍ତି। ଈଶ୍ୱର ଆମ ସମସ୍ତଙ୍କୁ କିଛି କରିବା ପାଇଁ ଆଦେଶ ଦେଲେ, ଯେପର୍ଯ୍ୟନ୍ତ ଆମେ ତାଙ୍କଠାରେ ନିର୍ଭର ନ ରଖିଛୁ, ଆମେ ସଫଳତାର ସହିତ ତାହା କରିପାରିବାନି। ଆପଣମାନେ ଶୁଣୁଛନ୍ତି, ଶିକ୍ଷା ଦେବା ପାଇଁ ମୋ ପାଖରେ ଗୋଟିଏ ଉପହାର ଅଛି, କିନ୍ତୁ ମୁଁ ଏଥିରୁ ବାହାରି ପାରିବି ନାହିଁ। ଈଶ୍ୱରଙ୍କ ଉପରେ ଭରସା ନ କରି ଓ ଈଶ୍ୱରଙ୍କ ଉପରେ ନିର୍ଭର କରିବି, କାରଣ ମୁଁ ଜାଣେ ଯେ ଯଦି ମୋ ଦ୍ୱାରା ମୁଁ ତୁମମାନଙ୍କୁ ନ କୁହେ, ତେବେ ତୁମେ ଅଳସୁଆ ହୋଇଯିବ। ଆମକୁ ବୁଝିବାକୁ ପଡ଼ିବ ସତ୍ୟରେ ଓ ପ୍ରକୃତରେ। ଜୋହନ 15ରେ ବାଇବେଲ ଯାହା କୁହେ, ସେ କହେ ମୋ ଠାରୁ ଅଲଗା ତୁମେ କିଛି ବି କରିପାରିବ ନାହିଁ, କିଛି ବି ନୁହେଁ। ଈଶ୍ୱରଙ୍କ ଠାରେ ଅପେକ୍ଷା କରିବା ବିଷୟରେ ଆମକୁ ଅଧିକ ଶିଖିବା ଦରକାର। ପଢ଼ିବା ଠାରୁ ଈଶ୍ୱରଙ୍କ ଠାରେ ଅପେକ୍ଷା କରିବା ଅଳ୍ପ ଭିନ୍ନ ଅଟେ। ଅଧ୍ୟୟନ କରିବା, ପ୍ରାର୍ଥନା କରିବା, ଏହା ସେହି କ୍ଷେତ୍ରକୁ ଖାପ ଖୁଆଇ ପାରୁଛି। ଈଶ୍ୱରଙ୍କ ସହିତ ସହଭାଗିତା, ଅଳ୍ପ ସମୟ ଈଶ୍ୱରଙ୍କର ସହିତ, ତା ପରଦିନ ଗୋଟିଏ ସଂଜ୍ଞା ମୁଁ ପଢ଼ିଲି, ତାହା ଅପେକ୍ଷା କରି ରଖିବା ଅଟେ। ଈଶ୍ୱରଙ୍କ ଉପସ୍ଥିତିରେ ଚୁପ୍ ରହିବା, ତାଙ୍କୁ ଜଣାଇବା ତୁମେ ଜାଣ ତୁମେ କିଛି କରିପାରିବ ନାହିଁ, ଯଦି ସେ ଏହା କରି ନ ପାରିବେ, ତେଣୁ ମୁଁ ତୁମମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ତୁମ ଜୀବନରେ ଅଧିକ ଶୃଙ୍ଖଳା ଆଉ ନିଜସ୍ୱ ଅଧୀନତା ରହିବା ଦରକାର। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମୁଁ ତୁମକୁ ଅଂଶୀ କରାଇବି, ତୁମେ ତୁମ ମଧ୍ୟରେ ଶୃଙ୍ଖଳା ଆଉ ନିଜସ୍ୱ ଅଧୀନତାର ବିହନକୁ ରୋପିବାକୁ ପଡ଼ିବ। ଏହାଦ୍ୱାରା ପବିତ୍ର ଆତ୍ମା ତୁମ ମଧ୍ୟରେ କାର୍ଯ୍ୟ କରିବେ ଓ ଏହାକୁ ବୃଦ୍ଧି କରାଇବେ। ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଦିନ ସକାଳେ ତୁମେ କିଛି ସମୟ ଦିଅ, ବାକି ସମୟ ଈଶ୍ୱରଙ୍କ ସହିତ ରୁହ। ଯେତେବେଳେ ଚାହେଁ ଈଶ୍ୱରଙ୍କ ସହିତ ସମୟ କଟାଅ, ନଚେତ ତୁମେ ଭୁଲିଯିବ ଯେ ଏସବୁ ତୁମ ପାଇଁ କାର୍ଯ୍ୟ କରୁନାହିଁ। ତୁମେମାନେ ମୋ ଚେୟାର ବିଷୟରେ ଭୁଲି ଯାଇଛ କି, କିମ୍ବା ଏ ସପ୍ତାହରେ ମୁଁ ତାହା ପାଇବି ନାହିଁ କି? ସେଥିରେ ବସି ରହି ମୋର ଅଭ୍ୟାସ ହୋଇଯାଇଛି। ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ପ୍ରଶଂସା। ପ୍ରକୃତରେ ଗତବର୍ଷ ମଝିରେ ମୋ ପିଠିରେ ଯନ୍ତ୍ରଣା ହେଲା, 4 ମାସ ଧରି କଷ୍ଟ ହେଲା। ମୁଁ ଟିକେ ବସିବାକୁ ଆରମ୍ଭ କଲି, ଏହାକୁ ବ୍ୟବହାର କଲି, ତେଣୁ ଏହାକୁ ପସନ୍ଦ କଲି। ମୁଁ ଭାବିଲି ତାହା ଭଲ ଅଟେ। ଯେବେ ସେଥିରେ ବସିଲି, ମୁଁ ଆଉ କ୍ଲାନ୍ତ ହେଲି ନାହିଁ, ମୋତେ ତାହା ଭଲ ଲାଗିଲା। କିପରି ଈଶ୍ୱରଙ୍କ ସହିତ ସମୟ କାଟିବ ତାହା ଶିଖ, ଯେଉଁଠାରେ ସବୁକିଛି ଏକାଠି ଆସେ ଆମ ଜୀବନରେ। ଏହାକୁ ମୁଁ ଏପରି ଦେଖିଲି, ସବୁକିଛି ଦ୍ୱନ୍ଦ୍ୱ ପରି ଲାଗୁଥିଲା। ମୋର ବହି ବ୍ୟାଟଲଫିଲ୍ଡ ଅଫ୍ ଦ ମାଇଣ୍ଡ ତୁମେ ପଢ଼, ତୁମେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବ। ଏହା ମୋର ନିଜସ୍ୱ ଚିନ୍ତାଧାରା, ତାହା ଏକ ସମସ୍ୟା ଅଟେ, ଏହା ଏକ ସମସ୍ୟା। ଆମେ ସତ୍ୟ ଦ୍ୱାରା ଆଶ୍ଚର୍ଯ୍ୟାନ୍ୱିତ। ଯେବେ ତୁମେ ମଣ୍ଡଳୀକୁ ଯିବ, ତୁମେ ଶିକ୍ଷା ଶୁଣିବ, ଏହା ଏହା ଏପରି ଅଟେ, ନିଗୁଢ଼ ବିଷୟ ସବୁ ତୁମେ ଶୁଣିବ। ଜୀବନରେ ଏହା କାହିଁକି କାର୍ଯ୍ୟ କରୁନାହିଁ, ଏହା ଜାଣି ଆଶ୍ଚର୍ଯ୍ୟାନ୍ୱିତ ହେବ, କାରଣ ତୁମେ ସାର୍ଟ କିଣିଛ, ତୁମେ ସଭାକୁ ଗଲ, ତୁମେ CD ଓ DVD କିଣିଲ, ତଥାପି ଭାବୁଛ ମୋର ସମସ୍ୟା କ'ଣ? ମୁଁ ଚର୍ଚ୍ଚକୁ ଯାଏ, ହଁ ଏସବୁ କରେ, ଜାଣ ମୁଁ କ'ଣ ଖୋଜି ପାଇଲି, ଏଥିପାଇଁ ମୁଁ ଧନ୍ୟବାଦୀ ଅଟେ। ଏସବୁ ଦ୍ୱନ୍ଦ୍ୱର ଅଂଶବିଶେଷ ଅଟେ ଆମକୁ, କିନ୍ତୁ ଈଶ୍ୱରଙ୍କ ପାଖକୁ ଯିବାକୁ ପଡ଼ିବ ତାଙ୍କର ଉପସ୍ଥିତିରେ। କୁହ ପ୍ରଭୁ, ମୋ ଜୀବନରେ ଏହା ତୁମେ କରିବା ଦରକାର। ଈଶ୍ୱରୀୟ ଶୃଙ୍ଖଳା କେବଳ ଏକମାତ୍ର ବିଷୟ, ତୁମେ ଜୀବନରେ ଯାହା ଚାହିଁବ ତାହାକୁ ସେ ବୃଦ୍ଧି କରାଇବ। ଅନେକ ଲୋକ କହନ୍ତି ସେମାନେ ଅନେକ ବିଷୟ ଚାହାନ୍ତି, ସେମାନଙ୍କୁ ପାଇବା ପାଇଁ ଯାହା ଆବଶ୍ୟକ ସେମାନେ ତାହା କରିବାକୁ ଚାହାନ୍ତି ନାହିଁ। ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ ଏହି ଦୁଇଟି ବିଷୟକୁ ଏକତ୍ର ରଖ। ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍ଙ୍କ ସେବା କାର୍ଯ୍ୟରେ ପାଇବ, ଯାହା ତୁମେ ଜାଣିଥିବ
ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମାୟର ମିନିଷ୍ଟ୍ରିର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।